ହାଏ ସାଙ୍ଗମାନେ, ମୁଁ ଶୁଭ୍ରାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଡ୍ରିମ୍ ବିଗ୍କୁ। ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ, ଆମେ କେମିତି ସବୁ ବ୍ରାଞ୍ଚର, ସବୁ ବ୍ୟାଙ୍କର ଆଇଏଫ୍ଏସସି କୋଡ଼୍କୁ ଫାଉଣ୍ଡ କରିପାରିବା, ଯାହା ସହଜରେ ଆମେ ବ୍ୟାଙ୍କ ଖାତାରେ ଟଙ୍କାକୁ ଟ୍ରାନ୍ସଫର୍ କରିପାରିବା। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ପ୍ରଥମେ ନିଜ ମୋବାଇଲ କ୍ରୋମ୍ ବ୍ରାଉଜର ଓପନ୍ କରି ସେଥିରେ ସର୍ଚ୍ଚ କରନ୍ତୁ BOI IFSC code. କୋଡ଼୍ଟିକୁ type କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ବ୍ୟାଙ୍କର ସବୁ ଡିଟେଲ୍ସ ଆପଣଙ୍କ ସାମ୍ନାରେ ଏଇଭଳି ଶୋ କରିବ ଏବଂ ଆପଣ ଯେକୌଣସି ଲିଙ୍କ ଉପରେ କ୍ଲିକ୍ କରି ଏଇଭଳି ସାଇଟ୍ରେ ଭିଜିଟ୍ କରିପାରିବେ, ଯାହା ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ୍ ସାଇଟ୍। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତାପରେ ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଚୁଜ୍ କରିଦେବେ। ନିଜର ଷ୍ଟେଟ୍ ବା ସହର ଯେଉଁଟା କହୁଛନ୍ତି, ତାକୁ ଚୁଜ୍ କରିଦେବେ। ତାପରେ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣ ନିଜ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣ ନିଜ ନିଜର ବ୍ରାଞ୍ଚ ଚୁଜ୍ କରିଦେବେ। ଆମମାନଙ୍କର ମୁଖ୍ୟତଃ ଆଇଏଫ୍ଏସସି କୋଡ଼୍ଟା ଟଙ୍କା ଟ୍ରାନ୍ସଫର୍ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଲାଗିଥାଏ ଏବଂ ତେଣୁ ଆଇଏଫ୍ଏସସି କୋଡ଼୍ଟା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ତାକୁ ଫାଉଣ୍ଡ କରିବା ପାଇଁ ବିଭିନ୍ନ ସାଇଟ୍କୁ ଯାଇଥାଉ। ଏଇଟା କିନ୍ତୁ ହେଉଛି ଅଫିସିଆଲ୍ ସାଇଟ୍, ଯାହାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଧନ୍ୟବାଦ। ସବୁକିଛି ପୂରଣ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। Branch name, IFSC code, MICR code, branch address ସବୁକିଛି ଶୋ କରିବ। ଆପଣଙ୍କୁ ନିଜର ମେଲ୍ ଆଡ୍ରେସ୍ ଦ୍ୱାରା ସାଇଟ୍ଟିକୁ ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନ୍ ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।